ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କୁ 2024-2025 ଯାତ୍ରା ସିଜନ୍ ପାଇଁ କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ। ଖଳନାୟକ ଜଗା ପଣ୍ଡାଙ୍କୁ 2024-2025 ଯାତ୍ରା ସିଜନ୍ ପାଇଁ କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ। ଖଳନାୟକ ଶୁଭେନ୍ଦୁ 2024-2025ରେ ଯାତ୍ରା ସ୍ୱପ୍ନ ମହଲରେ। ଖଳନାୟକ ମିଲନଙ୍କୁ ନୂତନ ଯାତ୍ରାନୁଷ୍ଠାନ ଯାତ୍ରା ଯାଜ୍ଞସେନୀରେ ଦେଖିବାକୁ ଆପଣମାନେ ପାଇବେ। ଖଳନାୟକ ଅଭିନୟ ପାଢ଼ୀ ନୂତନ ଯାତ୍ରାନୁଷ୍ଠାନ ଅପେରା ଯାଜ୍ଞସେନୀରେ ଦେଖିବାକୁ ପାଇବେ। ଖଳନାୟକ ଚଗୁଲକୁ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲରେ ଦେଖିବାକୁ ପାଇବେ। ଯାତ୍ରା ମହାବଳ ସଞ୍ଜୟ ବଳଙ୍କୁ ଯାତ୍ରା ବିଶ୍ୱ ଦରବାରରେ ଦେଖିବାକୁ ପାଇବେ। ଖଳନାୟକ ଦୀପୁ ଯାତ୍ରା ରଙ୍ଗମହଲ। ୟଙ୍ଗ ଭିଲିଆନ ଟାହିଆ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ। ଖଳନାୟକ ଲକ୍ଷ୍ମୀଧରକୁ 2024-2025 ଯାତ୍ରା ସିଜନରେ ଯାତ୍ରା ଦୁର୍ଗା ମନ୍ଦିରରେ ଦେଖିବାକୁ ପାଇବେ। ଯୁବ ଖଳନାୟକ କ୍ଷିତୀଶଙ୍କୁ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ସମ୍ବିତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ। କାହ୍ନା ନୂତନ ଯାତ୍ରାନୁଷ୍ଠାନ ଯାତ୍ରା ସିଂହ ବାହିନୀ। ଶୁଭ ଖୁଣ୍ଟିଆ ଯାତ୍ରା ଅନୁଷ୍ଠାନ ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ସତ୍ୟଜିତ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ଯାତ୍ରା ଯାଦୁଗର ଭିଲିଆନ କୁନା ଯାତ୍ରା ଅଶୋକ ସମ୍ରାଟ। ରଞ୍ଜିତ ଲଣ୍ଡା ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ। ବ୍ୟାଡ୍ ବୟ ପିୟୁଷ ତ୍ରିପାଠୀ ଅପେରା ସୂର୍ଯ୍ୟ ମନ୍ଦିର।